କଟକ ବିଜେପିର ରଣହୁଙ୍କାର ବୁଥ୍ ସ୍ତରରୁ ଦଳକୁ ମଜବୁତ କରିବା ପାଇଁ କର୍ମୀଙ୍କୁ ମନ୍ତ୍ର କେନ୍ଦ୍ର ସରକାରଙ୍କ ଯୋଜନା ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଭୋଟ୍ ପାଇଁ ରାଜନୀତି କରୁଛି ବିଜେଡି ବିଭିନ୍ନ ଶିଳ୍ପ ସଂସ୍ଥାକୁ ପୁନର୍ବାର କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତାବ ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏଭଳି ଅଭିଯୋଗ କରି ରାଜ୍ୟ ସରକାରଙ୍କ ମୁଖା ଖୋଲିବା ପାଇଁ ପ୍ରସ୍ତୁତ କରିଛି କଟକ ବିଜେପି କଟକ ଜିଲ୍ଲା ବିଜେପିର ପ୍ରଥମ କାର୍ଯ୍ୟକାରିଣୀ ବୈଠକରେ ଦଳୀୟ କର୍ମୀ ଓ ନେତାଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି କଟକ ବିଜେପି ସଭାପତି ପ୍ରକାଶ ବେହେରା ଏହି କାର୍ଯ୍ୟକାରିଣୀ ବୈଠକରେ କଟକର 8ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃବୃନ୍ଦ ଏଥିରେ ସାମିଲ ହୋଇଛନ୍ତି ନିଜ ନିଜ ଭିତରେ ଥିବା ମତାନ୍ତର ଓ ମନାନ୍ତରକୁ ଦୂର କରି ଏକଜୁଟ ହେବା ପାଇଁ ଆହ୍ୱାନ କରାଯାଇଛି ଏହାସହ ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନରେ ଦଳ ବୁଥ୍ ସ୍ତରରୁ କିପରି ମଜବୁତ ହୋଇ ବିଜେପି ବାନା ଉଡ଼େଇବ ସେ ନେଇ କର୍ମୀଙ୍କୁ ମନ୍ତ୍ର ଦେଇଛନ୍ତି ବରିଷ୍ଠ ନେତୃବୃନ୍ଦ ରାଜ୍ୟ ସରକାର ସବୁ କ୍ଷେତ୍ରରେ ବିଫଳ ହେଇଛନ୍ତି ଏମିତି କୌଣସି କ୍ଷେତ୍ର ନାହିଁ ଯେଉଁଥିରେ ସିଏ ସଫଳତାର ଦୁହାଇ ଦେଇକି ଯିବେ ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଏବଂ କେନ୍ଦ୍ର ଯେତିକି ରାଜ୍ୟରେ ଯେତିକି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଉ ଯୋଜନା ହେଉଛି ସିଂହଭାଗ ସବୁବେଳେ କେନ୍ଦ୍ର ଦେଉଥିଲା ମଧ୍ୟ ସେଥିରେ ମଧ୍ୟ ରାଜ୍ୟ ସରକାର ସଫଳତାର ସହ ତାକୁ ମ୍ୟାନେଜ୍ ମଧ୍ୟ କରିପାରୁନାହାନ୍ତି ଏବଂ କେବଳ ଗୋଟିଏ ଏଜେଣ୍ଡା ଇଲେକ୍ସନ୍ ଏଜେଣ୍ଡା ଇଲେକ୍ସନ୍ ଏଜେଣ୍ଡାରେ କେମିତି କାମ କରିହେବ ଭୋଟ୍ କେମିତି ନେଇହେବ ଆକୁ ଛାଡ଼ିଦେଲେ ସେକେଣ୍ଡ ଚିନ୍ତାଧାରା ବିଜୁ ଜନତା ଦଳର କିଛି ନାହିଁ ଏବଂ ସଂଗଠନରେ ବୁଥ୍ ସ୍ତରରେ ସଭାପତିଠାରୁ ଆରମ୍ଭ କରି ବୁଥ୍ କମିଟି କେମିତି ମଜବୁତ ହେବ ଏବଂ ଆମ ଭିତରେ ଯେଉଁ ବିଭିନ୍ନ ନେତାମାନଙ୍କର ରାଜନୀତିରେ ଥାଏ ମାନାନ୍ତର ମତାନ୍ତର ରହିଛି ଏବଂ ତାକୁ କେମିତି ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିକି ତାକୁ ସର୍ଟ ଆଉଟ୍ କରି ଆମେ ପଞ୍ଚାୟତ ନିର୍ବାଚନ ପୌର ନିର୍ବାଚନ ଲଢ଼ିବା ସେ ବାବଦରେ ବିଶେଷ ଭାବରେ ଏତେ ଗୁରୁତ୍ୱ ଦିଆଯାଇଛି କଟକ ଜିଲ୍ଲାର ଯେଉଁ ନୂତନ କମିଟି ଗଠନ ହେଲା ପରେ ଇଏ ପ୍ରଥମ ଜିଲ୍ଲା କାର୍ଯ୍ୟକାରିଣୀ ଏବଂ ଏଥିରେ ସାଂଗଠନିକ ବିଷୟରେ ଆଲୋଚନା ଏବଂ ଆଗାମୀ ପୁଣି 3-4 ମାସ ପାଇଁ କିଭଳି ଭାବରେ ଜିଲ୍ଲାରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଅନ୍ୟ ପକ୍ଷରେ ମଧ୍ୟ ଲୋକଙ୍କ ଯେଉଁ ସ୍ୱାର୍ଥ ଲୋକଙ୍କର ହକ୍ର ଯେଉଁ ଲଢ଼େଇ ଅଛି ବିରୋଧୀ ଦଳ ଭାବରେ ଏ ସବୁ କଥାକୁ ସମ୍ପୂର୍ଣ୍ଣ କରିବା ପାଇଁ ଇଏ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ନିଆଗଲା ଏବଂ କାର୍ଯ୍ୟକାରିଣୀର ଅନ୍ୟ ସଦସ୍ୟମାନଙ୍କୁ ରାଜ୍ୟର ନେତୃତ୍ୱମାନେ ମାର୍ଗଦର୍ଶନ କଲେ ସେପଟେ ଏହି ବୈଠକରେ ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦ୍ରଙ୍କ ସମେତ କଟକ ସାଂସଦ ପଦ ପାଇଁ ଲଢ଼ିଥିବା ପ୍ରକାଶ ମିଶ୍ର ଅମର ନାୟକ ନୟନ କିଶୋର ମହାନ୍ତି ଦିଲୀପ ମଲ୍ଲିକ ବିଭୁ ପ୍ରସାଦ ତରାଇ ଲଡ଼ାଟେନ୍ଦୁ ବଡ଼ୁ ସମେତ ଅନେକ ବରିଷ୍ଠ ନେତା ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସାମିଲ ହୋଇଛନ୍ତି ପଶ୍ଚିମ ଓଡ଼ିଶା ପରି ଉପକୂଳ ଓଡ଼ିଶାରେ ମଧ୍ୟ ଦଳକୁ ମଜବୁତ କରିବାର ଆବଶ୍ୟକତା ରହିଛି ଖାଲି ଏତିକି ନୁହେଁ ସମାଜର ବିଶିଷ୍ଟ ବ୍ୟକ୍ତିଙ୍କୁ ଦଳରେ ସାମିଲ କରିବା ପାଇଁ ଆହ୍ୱାନ ଦେଇଛନ୍ତି ବରିଷ୍ଠ ନେତା ପ୍ରକାଶ ମିଶ୍ର ଭାରତୀୟ ଜନତା ପାର୍ଟି ଯେଉଁ ସାରା ଦେଶରେ ଆପଣ ଦେଖିଛନ୍ତି ମୋଦିଜୀଙ୍କର ଯେଉଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଭିମୁଖ୍ୟ ଅଛି ସେ ସମସ୍ତଙ୍କୁ ଉତ୍କୃଷ୍ଟ ତାଙ୍କ ପ୍ରତି ଆକୃଷ୍ଟ କରୁଛି ଏବଂ ଓଡ଼ିଶାବାସୀ ମଧ୍ୟ ଏଥିରୁ ପଛେଇ ଯିବେନି ସମାଜର ପ୍ରତ୍ୟେକ ସ୍ରୋତର ସବୁ ଶ୍ରେଣୀରୁ ଯେଉଁମାନେ ଭଲ ଭଲ ଲୋକ ଅଛନ୍ତି ସେମାନେ ଆମ ସହିତ ସମ୍ପୃକ୍ତ ରହନ୍ତୁ ତାଙ୍କୁ ଆମେ ପାର୍ଟିରେ ସାମିଲ କରିବୁ ଏବଂ ତାଙ୍କୁ ନେଇକରି ଆମ ପାର୍ଟିର ଯେଉଁ ଛବି ଅଛି ତାକୁ ଆହୁରି ଉନ୍ନତ ଧରଣର କରିବୁ ଏହି ବୈଠକରେ ବିଭିନ୍ନ ମୋର୍ଚ୍ଚାର ନେତୃବୃନ୍ଦ ସାମିଲ ହୋଇ କର୍ମୀଙ୍କୁ ମଜବୁତ ହୋଇ ଲଢ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍